ପାଞ୍ଚ ବର୍ଷ ପରେ ଆଇପିଏଲ୍କୁ ଫେରିଲେ ଏହି ବୋଲର। ବୋଲିଂ ଦେଖି ପଡ଼ିଆ ଉପରେ ଧରିଲେ ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ 2023ର ଦ୍ୱିତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 50 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଲକ୍ଷ୍ନୌର ଦ୍ରୁତ ବୋଲର ମାର୍କ ଉଡ୍ 5ଟି ୱିକେଟ୍ ନେଇ ଦିଲ୍ଲୀ ଟିମ୍ର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ମ୍ୟାଚ୍ରେ ଉଡ୍ ଯେଉଁ ଗତିରେ ବଲ୍ ପକାଉଥିଲେ ତାହା ଆଗରେ ଦିଲ୍ଲୀ କ୍ୟାପିଟାଲ୍ସ ତିଷ୍ଠି ପାରି ନଥିଲା। ଇଂଲଣ୍ଡର ଏହି ଡ୍ୟାସିଂ ବୋଲର ପ୍ରଥମେ ପୃଥ୍ୱୀ ଶୋଙ୍କୁ ତାଙ୍କ ବିସ୍ଫୋରକ ବଲ୍ରେ ବୋଲ୍ଡ କରି ପାଭିଲିୟନକୁ ରାସ୍ତା ଦେଖାଇ ଦେଇଥିଲେ। ଏହାର ପରବର୍ତ୍ତୀ ବଲ୍ରେ ମିଚେଲ ମାର୍ଶଙ୍କୁ ମଧ୍ୟ ବୋଲ୍ଡ କରିଦେଇଥିଲେ। ଯେଉଁ ଦୁଇଟି ବଲ୍ରେ ଉଡ୍ ଉଭୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ ତାହା ଆଶ୍ଚର୍ଯ୍ୟଜନକ ଥିଲା। ଉଡ୍ ପ୍ରଥମେ ଘଣ୍ଟା ପ୍ରତି 147 କିଲୋମିଟର ବେଗରେ ବଲ୍ ପକାଇ ପୃଥ୍ୱୀ ଶୋଙ୍କ ୱିକେଟ୍ ଭାଙ୍ଗି ଦେଇଥିଲେ। ପୃଥ୍ୱୀ ଶୋ ଉଡ୍ଙ୍କ ବଲ୍ ବୁଝିବା ବେଳକୁ ବଲ୍ ସିଧା ତାଙ୍କ ଷ୍ଟମ୍ପକୁ ଉଡ଼ାଇ ଦେଇଥିଲା। ପରବର୍ତ୍ତୀ ବଲ୍ ଉଡ୍ ମିଚେଲ ମାର୍ଶଙ୍କୁ ବୋଲିଂ କରିଥିଲେ। ଏଥର ମଧ୍ୟ ଉଡ୍ ବ୍ୟାଟ୍ସମ୍ୟାନଙ୍କୁ ଡ୍ରାଇଭ୍ ସଟ୍ ମାରିବାକୁ ପ୍ରଲୋଭିତ କରିଥିଲେ, କିନ୍ତୁ ତାଙ୍କର 147.8 କିଲୋମିଟର ବେଗର ବଲ୍ ବ୍ୟାଟ୍ସମ୍ୟାନଙ୍କୁ ମାତ୍ ଦେଇଥିଲା ଏବଂ ସ୍ମାଚ୍ ବୋଲ୍ଡ ହୋଇ ପାଭିଲିୟନ ଫେରିଥିଲେ। ତେବେ ଉଡ୍ ତାଙ୍କ ପରବର୍ତ୍ତୀ ବଲ୍ରେ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିପାରିନଥିଲେ ଏବଂ ହ୍ୟାଟ୍ରିକ୍ ୱିକେଟ୍ ନେବାରୁ ସେ ବଞ୍ଚିତ ହୋଇଥିଲେ। ମାର୍କ ଉଡ୍ ତାଙ୍କର ପ୍ରଥମ 3 ଓଭରରେ ମାତ୍ର 10 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ମାର୍କ ଉଡ୍ ତାଙ୍କର 4 ଓଭର ସ୍ପେଲ୍ରେ ମାତ୍ର 14 ରନ୍ ବ୍ୟୟ କରି 5 ୱିକେଟ୍ ନେବାରେ ସଫଳ ହୋଇଥିଲେ। ମାର୍କ ଉଡ୍ଙ୍କୁ ଏଭଳି ସୁନ୍ଦର ବୋଲିଂ ପାଇଁ ପ୍ଲେୟର ଅଫ୍ ଦ ମ୍ୟାଚ୍ ଟାଇଟଲ୍ ପ୍ରଦାନ କରାଯାଇଥିଲା। ତେବେ ଏହି ମ୍ୟାଚ୍ରେ ମାର୍କ ଉଡ୍ 5 ବର୍ଷ ପରେ ଆଇପିଏଲ୍ରେ ଖେଳିବାକୁ ଆସିଥିଲେ। ଏହା ପୂର୍ବରୁ 2018ରେ ଉଡ୍ ଆଇପିଏଲ୍ରେ ଗୋଟିଏ ମାତ୍ର ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିଲେ ଏବଂ ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲେ।